ପିଲାମାନେ, ମୁଁ Rakesh Roshan Swain, assistant teacher, Derabish high school. YouTube live କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାକ ଗ୍ରନ୍ଥି, ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍ ଆଉ ପାକ କ୍ରିୟା ସମ୍ବନ୍ଧରେ ଆଲୋଚନା କରିବା, ଡାଇଜେସନ୍। ସାଧାରଣତଃ ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ ଆମେ ପାକନଳୀ, ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, ସେ ଜଟିଳ ଖାଦ୍ୟକୁ ସରଳୀକୃତ କରିବାରେ ପାକ ନଳୀ ସହିତ ବା ଆଲିମେଣ୍ଟାରୀ କେନାଲ ସହିତ ଅନେକ ଗୁଡ଼ିଏ ଗ୍ରନ୍ଥି ଜଡ଼ିତ ହୋଇଥାଏ। ସେ ଗ୍ରନ୍ଥି ଗୁଡ଼ିକୁ ପାକ ଗ୍ରନ୍ଥି ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ କୁହାଯାଏ। ସେଗୁଡ଼ିକ ଯଥାକ୍ରମେ ଫାର୍ଷ୍ଟ ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ, ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯକୃତ ଲିଭର, ଅଗ୍ନାଶୟ ବା ପାନକ୍ରିଆସ୍, ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ସାଧାରଣତଃ ଆମେ ଲାଳ ଗ୍ରନ୍ଥି, ମୁଁ ଲାଳ ଗ୍ରନ୍ଥି କହିଲେ କ'ଣ ନା, ଏ ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ ଆମର ଯେଉଁ ବୁକାଲ କାଭିଟି ଅଛି, ମୁଖ ଗହ୍ୱର ଅଛି। ମଣିଷ ଶରୀରରେ ମୁଖ ଗହ୍ୱର ମଧ୍ୟରେ 3 ଯୋଡ଼ା ଲାଳ ଗ୍ରନ୍ଥି, ଅର୍ଥାତ୍ 6ଟି ଲାଳ ଗ୍ରନ୍ଥି ରହିଥାଏ। ସେ 3 ଯୋଡ଼ା ଲାଳ ଗ୍ରନ୍ଥି, ଗୋଟେ ହେଲା ଆମର ପାରୋଟିଡ୍ ଗ୍ଲାଣ୍ଡ, ଗୋଟେ ହେଲା ସବ୍ ମାକ୍ସିଲାରୀ ଗ୍ଲାଣ୍ଡ ଆଉ ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡ। ସାଧାରଣତଃ ଏଇ ଲାଳ ଗ୍ରନ୍ଥିରୁ ଲାଳ ବା ସାଲିଭା ସିକ୍ରେସନ୍ ହୋଇଥାଏ। ଲାଳ ଗ୍ରନ୍ଥିରୁ ଲାଳ ବା ସାଲିଭା ସିକ୍ରେସନ୍ ହୋଇଥାଏ। ପ୍ରାୟତଃ ମନୁଷ୍ୟ ଶରୀରରେ ଦୈନିକ 1500 ପାଖାପାଖି, 1500 ml of saliva secretion ହୋଇଥାଏ ଏବଂ ଏ ସାଲିଭା ବା ଲାଳରେ ଟାଇଲିନ୍ ନାମକ ଏକ ଏନଜାଇମ୍ ଥାଏ। এই ଟାଇଲିନ୍ ଏନଜାଇମ୍ କ'ଣ କରେ ନା, ଷ୍ଟାର୍ଚ ବା ଜଟିଳ ଶ୍ୱେତସାରକୁ, ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ମାଲ୍ଟୋଜ ଆଉ ଆଇସୋମାଲ୍ଟୋଜ ଆଉ ଲିମିଟ ଡେକ୍ସଟ୍ରିନରେ ପରିଣତ କରିଥାଏ। ଏ ସାଧାରଣତଃ ଏଇ ଆମର ମୁଖ ଗହ୍ୱରରେ ଶ୍ୱେତସାର ଜାତୀୟ ଖାଦ୍ୟର ପାର୍ସିଆଲ ଡାଇଜେସନ୍ ହୋଇଥାଏ। ଏ ଲାଳ ଆମର ଖାଦ୍ୟ ସହିତ ମିଶିବା ଦ୍ୱାରା, ଆମେ ପାଟିରେ ଯେଉଁ ଖାଦ୍ୟକୁ ଚୋବାଉଛେ ବା ଚିଉଁ କରୁଛେ, ସେ ଲାଳ ସହିତ ମିଶିବା ଦ୍ୱାରା ଗୋଟେ ଫୁଡ୍ ବୋଲସରେ ପରିଣତ ହୋଇଥାଏ ଏବଂ ଏ ଟାଇଲିନ୍ ଏନଜାଇମ୍ ଶ୍ୱେତସାର, ଜଟିଳ ଶ୍ୱେତସାର ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ସାଧାରଣତଃ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ସାଧାରଣତଃ ଏଇ ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମର ଯେଉଁ ଗ୍ୟାଷ୍ଟ୍ରିନ୍ ହରମୋନ୍ ରହିଛି, ସେ ଗ୍ୟାଷ୍ଟ୍ରିନ୍ ହରମୋନ୍ର ପ୍ରଭାବରେ ଆମର ପାକସ୍ଥଳୀ ବା ଷ୍ଟୋମାକରୁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଯେଉଁ ପାକ ଆମର ପାଚକ ଗ୍ରନ୍ଥି ରହିଛି, ସେ ପାଚକ ଗ୍ରନ୍ଥିରୁ ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରଣ ହୋଇଥାଏ ଏବଂ ସେ ଗ୍ୟାଷ୍ଟ୍ରିକ୍ ଜୁସ୍ରୁ ସାଧାରଣତଃ ସେଥିରେ 90% ୱାଟର ଥାଏ। ତା ସହିତ କ'ଣ ଥାଏ ନା HCl ଥାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍, 0.4% HCl ଥାଏ। ତା ସହିତ ବିଭିନ୍ନ ଏନଜାଇମ୍ ଥାଏ, ପ୍ରୋରେନିନ୍, ପେପସିନ୍ ଆଉ ଲାଇପେଜ୍ ଏନଜାଇମ୍ ରହିଥାଏ। ତେଣୁ ସାଧାରଣତଃ ପାକସ୍ଥଳୀରୁ ଆମର ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଗ୍ୟାଷ୍ଟ୍ରିକ୍ ଜୁସ୍ ବା ପାଚକ ରସ କ୍ଷରଣ ହୋଇଥାଏ ଏବଂ ଏ ପାଚକ ରସ ସାଧାରଣତଃ ପୁଷ୍ଟିସାର ଏବଂ ସ୍ନେହସାର ଜାତୀୟ ଖାଦ୍ୟର ଡାଇଜେସନ୍ ହୋଇଥାଏ। ତୃତୀୟରେ ହେଲା ଯକୃତ, ଲିଭର। ଯକୃତ ହେଉଛି ଶରୀରର ସବୁଠାରୁ ବୃହତ୍ତମ ବହିଃସ୍ରାବୀ ଗ୍ରନ୍ଥି, ଲାର୍ଜେଷ୍ଟ ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ସବୁଠାରୁ ବୃହତ୍ତମ ଅଙ୍ଗ ହେଉଛି ଯକୃତ ଏବଂ ଲାର୍ଜେଷ୍ଟ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, କାହିଁକିନା ସେଥିରୁ ଏନଜାଇମ୍ କ୍ଷରଣ ହୋଇଥାଏ। ସାଧାରଣତଃ ଏ ଯକୃତରୁ ପିତ୍ତ ରସ କ୍ଷରଣ ହୋଇଥାଏ ବା ବାଇଲ୍, ପିତ୍ତ ରସ। ଯେଉଁ ପିତ୍ତ ରସରେ କୌଣସି ଏନଜାଇମ୍ ନଥାଏ, କିନ୍ତୁ ଏହି ପିତ୍ତ ରସ ପ୍ରାୟତଃ ଦୈନିକ ଆମର ପାଖାପାଖି 600ରୁ 1200 ml ପିତ୍ତ ରସ କ୍ଷରଣ ହୋଇଥାଏ ଡେଲି ଯକୃତରୁ ଏବଂ ପିତ୍ତ ରସ ସାଧାରଣତଃ ଗୋଟେ ନିର୍ଦ୍ଦିଷ୍ଟ ପଥ ଦେଇ, ତାକୁ ଆମର ବାଇଲ୍ ଡକ୍ଟ କୁହାଯାଏ। ଆମର ବାଇଲ୍ ଡକ୍ଟ ମାଧ୍ୟମରେ ଏହି ପିତ୍ତ ରସ ଆସିକିନା ଗାଲବ୍ଲାଡରରେ, ଇଏ ହେଉଛି ଗାଲବ୍ଲାଡର, ଗାଲବ୍ଲାଡରରେ ଆସିକିନା ପିତ୍ତ ରସ ଷ୍ଟୋରେଜ ହେଇକିନା ରହିଥାଏ। ଷ୍ଟୋରେଜ ଅର୍ଗାନ ଅଫ୍ ବାଇଲ୍ ଏଇ ଗାଲବ୍ଲାଡରକୁ କୁହାଯାଏ। ତେଣୁ ଏଇ ଲିଭରରେ ସାଧାରଣତଃ ଯକୃତରୁ ଏଇ ଯେଉଁ ପିତ୍ତ ରସ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ ବା ଇମଲସିଫିକେସନ କରାଯାଇଥାଏ। ଏବଂ ଚତୁର୍ଥରେ ହେଲା ଅଗ୍ନାଶୟ ବା ପାନକ୍ରିଆସ୍। ପାନକ୍ରିଆସ୍ ହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି, ମିଶ୍ରିତ ଗ୍ରନ୍ଥି ବା ମିକ୍ସ ଗ୍ଲାଣ୍ଡ। କାହିଁକି ନା ପାନକ୍ରିଆସ୍ ହେଉଛି ଗୋଟେ ଏକ୍ସୋକ୍ରାଇନ୍ ବହିଃସ୍ରାବୀ ଗ୍ରନ୍ଥି, ତା ସହିତ ଏଣ୍ଡୋକ୍ରାଇନ୍ ଅନ୍ତଃସ୍ରାବୀ ଗ୍ରନ୍ଥି। ତେଣୁ ଏଥିରୁ ଉଭୟ ଏନଜାଇମ୍ କ୍ଷରଣ ହୁଏ, ପାନକ୍ରିଆଟିକ୍ ଜୁସ୍ କ୍ଷରଣ ହୁଏ। ପାନକ୍ରିଆଟିକ୍ ଜୁସ୍ରେ ଆମର ଟ୍ରିପ୍ସିନ୍ ନାମକ ଏନଜାଇମ୍ ଥାଏ। ତେଣୁ ଏ ପାନକ୍ରିଆଟିକ୍ ଜୁସ୍ ବା ଏକ୍ସୋକ୍ରାଇନ୍ ଏନଜାଇମ୍ ଥିବାରୁ ଏବଂ ଏଣ୍ଡୋକ୍ରାଇନ୍ ହରମୋନ୍ କ୍ଷରଣ ହୋଇଥାଏ। ଯେଉଁ ପାନକ୍ରିଆସ୍ ଯେଉଁ ଆଲଫା ସେଲ୍, ବିଟା ସେଲ୍ ଆଉ ଡେଲ୍ଟା ସେଲ୍ ଥାଏ, ସେଥିରୁ ଗ୍ଲୁକାଗନ୍, ଇନ୍ସୁଲିନ୍ ଆଉ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରଣ ହୋଇଥାଏ। ତେଣୁ ଅଗ୍ନାଶୟକୁ ଗୋଟେ ମିଶ୍ରିତ ଗ୍ରନ୍ଥି କୁହାଯାଏ ଏବଂ ଅଗ୍ନାଶୟରୁ ଅଗ୍ନାଶୟ ରସ ପାନକ୍ରିଆଟିକ୍ ଜୁସ୍ କ୍ଷରଣ ହୋଇଥାଏ ଏବଂ ଏ ପାନକ୍ରିଆଟିକ୍ ଜୁସ୍ ଆମର କ'ଣ ହୋଇଥାଏ ନା ଡ୍ୟୁଡେନମ୍ ବା ଗ୍ରହଣୀରେ ମିଶିଥାଏ। ଏବଂ ଏ ପାନକ୍ରିଆଟିକ୍ ଜୁସ୍ରେ ଆମର ଆମାଇଲେଜ୍, ପାନକ୍ରିଆଟିକ୍ ଆମାଇଲେଜ୍, ପାନକ୍ରିଆଟିକ୍ ଆମର ପ୍ରୋଟିଏଜ୍ ଏବଂ ପାନକ୍ରିଆଟିକ୍ ଲାଇପେଜ୍ ଏନ୍ଜାଇମ୍ ରହିଥାଏ, ଯିଏ ସାଧାରଣତଃ ଆମର ଏଇ ଡ୍ୟୁଡେନମ୍ରେ ଖାଦ୍ୟ ସହିତ ମିଶିକିନା ଖାଦ୍ୟର ପରିପାକ କରିଥାଏ। ଏବଂ ପଞ୍ଚମଟି ହେଲା ଆନ୍ତରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ। ଏ ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ ସାଧାରଣତଃ ଆନ୍ତରିକ ଗ୍ରନ୍ଥିରୁ ଇଣ୍ଟେଷ୍ଟିନାଲ ଜୁସ୍ ବା ଆନ୍ତରିକ ରସ କ୍ଷରିତ ହୋଇଥାଏ। ଏବଂ ଏହି ଆନ୍ତରିକ ରସ ସାଧାରଣତଃ ଆମର ଯେଉଁ ଇଲିୟମରେ ଏହି ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡରୁ ଆନ୍ତରିକ ରସ ମିଶିବା ଫଳରେ ଖାଦ୍ୟର ସମ୍ପୂର୍ଣ୍ଣ ପରିପାକ ଘଟିଥାଏ। ସାଧାରଣତଃ ପାକକ୍ରିୟା ବା ଡାଇଜେସନ୍, ଆମେ ଯେଉଁ ଖାଦ୍ୟ ଖାଉଛେ ସାଧାରଣତଃ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ସାଧାରଣତଃ ଧାତୁସାର, ଜୀବସାର, ଜଳ, ଏଇ ଖାଦ୍ୟମାନଙ୍କ ମଧ୍ୟରୁ ସାଧାରଣତଃ ଆମର ଧାତୁସାର, ଜୀବସାର, ଜଳ, ଏହି ସଳୀଭୂତ ଖାଦ୍ୟ ଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟକୁ ପ୍ରବେଶ କରିଥାଏ। କାହିଁକିନା ଏଗୁଡ଼ିକ ସାଧାରଣତଃ କ୍ଷୁଦ୍ରତର ଅଣୁଗୁଡ଼ିକୁ ନେଇ ଗଠିତ ହୋଇଥାଏ, ତେଣୁ ଏଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟରେ ପ୍ରବେଶ କରିଥାଏ, କୋଷ ମଧ୍ୟକୁ ଗତି କରିଥାଏ। କିନ୍ତୁ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, କମ୍ପ୍ଲେକ୍ସ ଫୁଡ୍, ଯଥା ଶ୍ୱେତସାର କାର୍ବୋହାଇଡ୍ରେଟ୍, ପୁଷ୍ଟିସାର ପ୍ରୋଟିନ୍ସ ଆଉ ସ୍ନେହସାର ଫ୍ୟାଟ୍ସ ବା ଲିପିଡ୍ସ ଜାତୀୟ ଖାଦ୍ୟ ଖାଉଛେ, ସେଗୁଡ଼ିକ ବିଭିନ୍ନ ଏନ୍ଜାଇମ୍ ଉପସ୍ଥିତିରେ କ'ଣ ହେଇଥାଏ ନା ସରଳୀକୃତ ଖାଦ୍ୟରେ ବା ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଶ୍ୱେତସାର ଜାତୀୟ ଖାଦ୍ୟର ସାଧାରଣତଃ ଆମାଇଲେଜ୍ ଏନ୍ଜାଇମ୍ ଦ୍ୱାରା ଆମର ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜରେ ପରିଣତ ହୋଇଥାଏ। ଇଏ ହେଉଛି ସିମ୍ପଲର ଫୁଡ୍। ଆମର ଶ୍ୱେତସାରର ବ୍ରେକଡାଉନ୍ ଫଳରେ ଆମାଇଲେଜ୍ ଏନ୍ଜାଇମ୍ ଉପସ୍ଥିତିରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜରେ ପରିଣତ ହୋଇଥାଏ। ଏବଂ ପୁଷ୍ଟିସାରର ବ୍ରେକଡାଉନ୍ ବା ବିପାଚନ ଘଟି ସେ ପ୍ରୋଟିଏଜ୍ ଏନ୍ଜାଇମ୍ ଉପସ୍ଥିତିରେ ଏମିନୋ ଅମ୍ଳରେ ପରିଣତ ହୋଇଥାଏ। ପୁଷ୍ଟିସାରର ସରଳୀକୃତ ପଦାର୍ଥ ଉପାଦାନଟି ହେଉଛି ଏମିନୋ ଅମ୍ଳ। ଆମ ଶରୀରରେ 20 ପ୍ରକାର ଏମିନୋ ଅମ୍ଳ ରହିଛି, ତମେ ହାୟର କ୍ଲାସରେ ପଢ଼ିବ। ଏବଂ ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ସାଧାରଣତଃ ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ ପରିଣତ ହୋଇଥାଏ। ତେଣୁ ଖାଦ୍ୟର ପରିପାକ ଘଟିବା ଫଳରେ ଏହି ଆମର ସରଳୀକୃତ ଖାଦ୍ୟ ବା ଶୋଷଣ ଉପଯୋଗୀ ଖାଦ୍ୟକୁ କୋଷ ମଧ୍ୟକୁ ଯାତାୟାତ ହୋଇଥାଏ ଏବଂ ଆତ୍ମୀକରଣ ପ୍ରକ୍ରିୟା ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଫଳରେ ଜୀବ ଆମର ଏଇ ପାକକ୍ରିୟା ସମ୍ପାଦନ ହୋଇଥାଏ। ମୁଁ କାଲି କହିଥିଲି ଯେ ମଣିଷର ଯେଉଁ ଡାଇଜେସନ୍ ସାଧାରଣତଃ 5ଟି ପ୍ରକ୍ରିୟାକୁ ନେଇ ଗଠିତ। ଗୋଟେ ହେଲା ଇଞ୍ଜେସନ୍, ଖାଦ୍ୟ ଗ୍ରହଣ, ଡାଇଜେସନ୍ ଖାଦ୍ୟର ପରିପାକ, ଅବଶୋଷଣ ଆବଜର୍ପସନ୍ ଏବଂ ଆତ୍ମୀକରଣ ଆସିମିଲେସନ୍ ଏବଂ ବହିଷ୍କରଣ ସାଧାରଣତଃ ଇଜେସନ୍। ଏ 5ଟି ପ୍ରକ୍ରିୟା ଦ୍ୱାରା ଆମର ପରିପାକ କ୍ରିୟା ସମାପ୍ତ ହୋଇଥାଏ। ଆମେ ନେକ୍ସଟ ଭିଡ଼ିଓରେ ସାଧାରଣତଃ ମେକାନିଜିମ୍ ଅଫ୍ ଡାଇଜେସନ୍ ବା ପରିପାକ କ୍ରିୟାର ଯେଉଁ ଆମେ ପଢ଼ିବା, କେମିତି ଆମର ପାଟିରେ ଷ୍ଟାର୍ଚ ମାଣ୍ଟୋଜରେ ପରିଣତ ହେଉଛି ଏବଂ ପାକସ୍ଥଳୀରେ କେମିତି ଖାଦ୍ୟର ପରିପାକ ଘଟୁଛି ପୁଷ୍ଟିସାର ଜାତୀୟ ଖାଦ୍ୟର, ଏବଂ ସାଧାରଣତଃ ଆମର ଇଣ୍ଟେଷ୍ଟାଇନରେ କେମିତି ଖାଦ୍ୟର ପରିପାକ ଘଟୁଛି।